କିନ୍ତୁ ରାଫଲ ପାଇଁ ବହୁତ ଖୁସିର ଆଉ ଗର୍ବର କଥା ଯେ ଭାରତ ସରକାରଙ୍କର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଆମ ଭୀମଭୋଇ ମାଟିରେ ଶଙ୍କରପୁର ଭୀମଭୋଇ ମାଟିରେ ପଦାର୍ପଣ କରିବା ଆଶଙ୍କା କରିଛନ୍ତି। ଆଜି ରାତିରେ ସେ ତପସ୍ୱିନୀରେ ଆସି ପହଞ୍ଚିବେ ଏବଂ ତାଙ୍କର ରାତ୍ରିଯାପନ ହେବ ରେଡ଼ାକୁଲରେ ଏବଂ ସକାଳୁ ଭୀମଭୋଇ ଏଇ ଯେଉଁ ସ୍ଥିତି ଅଛି ସେ ସ୍ଥିତି ପାଖରେ ତାଙ୍କୁ ପାଲ୍ୟାର୍ପଣ କରି ତାକୁ ତାଙ୍କ ସମ୍ବୋଧନା ଦିଆଯିବ ଆଉ ତାଙ୍କ ସମ୍ବୋଧନା ଦିଆଯିବ। ତ ରେଡ଼ାକୁଲ ଜନସାଧାରଣ ତରଫରୁ କିଛି ଦାବି ରହିବ ଯେ ରେଡ଼ାକୁଲ ଏକ ଅବହେଳିତ ଶୈକ୍ଷିକ କ୍ଷେତ୍ରରେ ଅବହେଳିତ ଅଛି, ଏଠି ଏକ କେନ୍ଦ୍ରୀୟ ବିଦ୍ୟାଳୟ ଆବଶ୍ୟକତା ଅଛି, ସେ ଦାବି ରହିବ। ଆଉ ରେଡ଼ାକୁଲ ପ୍ରାଚୁର୍ଯ୍ୟ ଭରା ଜଙ୍ଗଲ ଜନନୀ ଏବଂ ଖଣିଜ ସମ୍ପଦ ଭରା ଏଠି ରେଡ଼ାକୁଲ ସବୁ ଅବହେଳିତ ଅଛି, ଆଉ ଏହାର କେମିତି ବିକାଶ ହୋଇପାରିବ, ରେଡ଼ାକୁଲ ନିର୍ବାଚନ ମଣ୍ଡଳୀ କେମିତି ଆହୁରି ଉନ୍ନତି ହୋଇପାରିବ ତାଙ୍କୁ ଆମେ ବିଶେଷ ଭାବେ ଅବଗତ କରିବୁ।